ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ମହାଭାରତ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ମହାଭାରତର ରଚୟିତା କିଏ ଥିଲେ? ଉତ୍ତର ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ। କିଏ ଗୁରୁ ଦ୍ରୋଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଧନୁର୍ବିଦ୍ୟା ଶିଖିଥିଲେ? ଉତ୍ତର ଏକଲବ୍ୟ। ପରବର୍ତ୍ତୀ ପ୍ରଶ୍ନ। ଅଭିମନ୍ୟୁ ଚକ୍ରବ୍ୟୁହର କେତୋଟି ଦ୍ୱାର ଭେଦ କରିଥିଲେ? ଉତ୍ତର ଛଅଟି ଦ୍ୱାର ଭେଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ଉତ୍ତର 18 ଦିନ। ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ଉତ୍ତର ଦ୍ୱାପର ଯୁଗରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ? ଉତ୍ତର ଗଙ୍ଗାଙ୍କ ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ। ଶକୁନିର ରାଜ୍ୟର ନାମ କ'ଣ ଥିଲା? ଉତ୍ତର ଗାନ୍ଧାର। ପରବର୍ତ୍ତୀ ପ୍ରଶ୍ନ। ମହାଭାରତରେ ଚକ୍ରବ୍ୟୁହର ରଚନା କିଏ କରିଥିଲେ? ଉତ୍ତର ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କେଉଁ ଶିଷ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ? ଉତ୍ତର ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ। ପିତାମହ ଭୀଷ୍ମ ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? ଉତ୍ତର ଦେବବ୍ରତ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।